ହେଟା ହେଟା କଙ୍କଡ଼ା ବିଛାଟା ଆମ ଘର ଦୁଆର ପାଖରେ ବସିଛି ହେଟା। ତାପରେ ମୁଁ ଗୁଡ଼କୁ ଶୁଏତି ନଉଥିଲି, ଯାହାକି ସିଏ ଖାଇସାରିଲେ, ଖାଇସାରିକି ଏବେ ଶୋଇବା ପାଇଁ ଜିଦି କଲେ ଯେତେବେଳେ, ମୁଁ ଶୋଇବା ପାଇଁ ନଉଥିଲି। ତାପରେ ଦେଖୁଛି ଦୁଆରେ ଆମର କଙ୍କଡ଼ା ବିଛା ଜଗିଛି, ତାପରେ ମୁଁ ଟ୍ରଟା ନେଇ ଆସିଲି। ତାପରେ ଇଏ ଏତେ ଯେଉଁ ଦୌଡ଼ୁଛି, ଆଉ ବାଡ଼ି ଦେଲେ ମାନେ କାମୁଡ଼ିବ, ଆଉ ଏପଟେ ଲାଞ୍ଜଟାକୁ ବଙ୍କୁଲି ବାଡ଼ି ଭଳିଆ କରିଦଉଛି ପୁରା। ତାପରେ ମୁଁ ଦୋକାନରୁ ଗୋଟେ ଚକୋଲେଟ୍ ଡବା ନେଇ ଆସିଲି, ଯାହାକି ଚକୋଲେଟ୍ ଡବାଟାରେ ପୁରେଇକି ୟାକୁ ରଖି ରଖିଦବା, ସକାଳେ ନେଇକି ବିଲ ପଟେ ନେଇକି ଆଉ ଦେଇକି ଛାଡ଼ିଦବା ୟାକୁ। ସକାଳ ହେଇଗଲା, ସକାଳେ ଏବେ ମୁଁ ରୋଷେଇ କରିବା ପାଇଁ ଲାଗିଯାଇଛି। ଏପଟେ ମୁଁ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଦେଲି, ତାପରେ ଶୁଖିଲା ଲଙ୍କା ଗୋଟେ ଦେଇଦେଲି, ତାପରେ ପିଆଜ ଫାଳେ ଦେଇଦେଲି, ତାପରେ ଗୋଟା ଜିରା ଦୁଇଟା ଦେଇକି ଆଉ ସେଗାକୁ ଭଲ ଭାବରେ ମୁଁ ଗୁଡ଼େଇ ନେଲି। ତାପରେ ଲଙ୍କା ଗୁଣ୍ଡ ଆଉ ଗୋଟେ ବିଲାତି ଦେଇକି ଭଲ ଭାବରେ ସେଗାକୁ ମାନେ ମିକ୍ସ କରିନେଲି। ବିଲାତିରେ ତ ପାଣି ଅଂଶ ବାହାରିବ, ପାଣି ଅଂଶଟା ମାନେ ମରେଇଦେଲି, ମାନେ ମରିଯିବ ନିଆଁରେ ଫୁଟି ଫୁଟି। ତାପରେ ଜିରା ଗୁଣ୍ଡ ଅଳ୍ପ ଟିକେ ଦେଲି, ତାପରେ ବ୍ଲାକ୍ ପେପର୍ ଟିକେ ଦେଇଦେଲି, ଆଉ କିଛି ସମୟ ଗୁଡ଼େଇଲା ପରେ ତାପରେ ଶୁଖୁଆ କିଛିକା ଦେଇଦେଲି, ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲ ଭାବରେ ମୁଁ ଏକାକୁ ମିକ୍ସ କରିଦେଇ ତାପରେ ଆମର ମୁଁ ପାଚିଲା ଆମ୍ବ ଢେର ଏକା ଗୁଡ଼େଇଛି, ପାଚିଲା ଆମ୍ବ ତରକାରୀ କରିବି। ମୁଁ ଏକାକୁ ମିକ୍ସ କରିଦେଲି ଭଲ ଭାବରେ, ଆଉ ଅଳ୍ପ ଟିକେ ଖାଲି ସ୍ଲାଇଟ୍ ଅଳ୍ପ ଟିକେ ପାଣି ଦେଇକି ଶୁଖୁଆ ତରକାରୀଟାରେ ଆମର ଅଳ୍ପ ଟିକେ ମୁଁ ଝୁଡ଼ ଦେଇକି ଆଉ ଫୁଟିବା ପାଇଁ ଛାଡ଼ିଦେଇଛି। ତାପରେ ଏପଟେ ଆମ୍ବ କାକୁ ଧୋଇ ଧୋଇ କରି ଆଉ ଚୋପା ଗା ଛଡ଼େଇ ନେଉଛି। ଆଉ ଆମ୍ବ ତରକାରୀ କଲେ ମାନେ ପାଚିଲା ଆମ୍ବ ତରକାରୀ କଲେ କାଟିକି ତରକାରୀ କଲେ ଭଲ ଲାଗିବନି, ଯାହାକି ମୋତେ ଟାଙ୍କୁ ମାନେ ତାର ଟାଙ୍କୁ ଲାଗିକି ଥିବ ମାଂସ, ସେଇ ରଙ୍କ ତରକାରୀ କରତେ ଭଲ ଲାଗେ। ମୁଁ ଖାଲି ଚୋପା ଗା ଛଡ଼େଇ ନେଉଛି। ମୁଁ ଆମ୍ବ ଗଛୁପା ଛଡ଼େଇ ସାରିଦେଲି, ଏବେ ଦେଖୁଛି ଶୁଖୁଆ ତରକାରୀଟାରେ ମୁଁ ଅଳ୍ପ ଟିକେ ପାଣି ଦେଇଥିଲି, ଏପଟେ ଲାଗିଯାଇଛି ନା କି ମୁଁ ଟିକେ ଖୁସିନିଟାରେ ଏବେ ଗୁଡ଼େଇକି ଦେଖିଲି, ଯାହାକି ଆମ ଶୁଖୁଆ ତରକାରୀଟା ହେଇଯାଇଛି। ମୁଁ ଏବେ ଓହ୍ଲେଇଦେଲି, ଓହ୍ଲେଇ ଦେଖି ତାପରେ କଡ଼ାଟା ଧୋଇକି ନେଇ ଆସିଲି, ଆସିକି ତାପରେ କଡ଼ାରେ ତେଲ ଗରମ ହେବା ପାଇଁ ଦେଇଦେଇଛି। ତେଲଟା ଆମର ଗରମ ହେଇଯାଇଛି, ମୋ ଫୁଟଣ କିଛି ଫୁଟଣ ଦେଇଦେଲି, ତାପରେ ପିଆଜ ଫାଳେ ଦେଇକି ମାନେ ଟିକେ ବଡ଼ ବଡ଼ ମାନେ କାଟିଯାଇଛି, ପିଆଜ ଗା ପତଳା ହେଇନି, ମୁଁ ସେଗାକୁ ଖୁସ୍ନିରେ ମାନେ କାଟିଦେଉଛି, ଟିକେ ପିଆଜ ଗାକୁ ଛୋଟିଆ ଛୋଟିଆ କରିଦେଉଛି। ଏବେ ଘରେ କେହି ନାହାନ୍ତି, ମାନେ ଗୁଡ଼ୁ ଆମର ସ୍କୁଲକୁ ପଳେଇ ଯାଇଛି, ଲିସା ମଧ୍ୟ କୋଚିଂକୁ ଚାଲି ଯାଇଛନ୍ତି। ଏବେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡର ଟିକେ ଭାଜି ହେଇଗଲା, ଏବେ ମୁଁ ଆମ୍ବ ଗା ପାଚିଲା ଆମ୍ବ ଗାକୁ ଦେଇଦେଲି। ପାଚିଲା ଆମ୍ବ ତରକାରୀ ଖାଇତେ ମୋତେ ତ ବହୁତ ଭଲ ଲାଗେ, ଯାହାକି ମାନେ ଆମ୍ବ ଖଟା କଲେ ଚିନି ଦେବା ପାଇଁ ପଡ଼େ, ଆମ୍ବ ତରକାରୀରେ ମାନେ ଚିନି ଦେତେ ପଡ଼ିବନି, ଯାହାକି ଆମ୍ବ ମିଠାରେ ଚିନିର ମିଠା ଅଂଶଟା ଚାଲି ଆସେ। ମୁଁ ହଳଦୀ ଗୁଣ୍ଡ କିଛିଟା ଦେଇଦେଲି, ଏକାକୁ ଏବେ ଟିକେ ଭଲ ଭାବରେ ମୁଁ ଗୁଡ଼େଇ ନେବି। ତାପରେ ଟିକେ ଲୁଣ ଟିକେ ନଦେଲେ ଭଲ ଲାଗିବନି, ମିଠା ଅଂଶଟା ଲୁଣ ଟିକେ ଦେଲେ ତା ଟେଷ୍ଟଟା ଭଲ ଆସେ, ମୁଁ ଲୁଣ ଟିକେ ଦେଇଦେଲି। ତାପରେ ଏକାକୁ ଭଲ ଭାବରେ ଟିକେ ଗୁଡ଼େଇ ନେବି। ପାଚିଲା ଆମ୍ବ ତ ମାନେ ପାଚିଲା ଆମ୍ବ ଚାରିପଟେ ବେଶୀ ଯେଉଁ ନିଆଁ ଜଳିଲେ ଚାରିପଟେ ଲାଗିଯିବ, ନରମ ଆମ୍ବଟା ଆମର କ'ଣ ନରମ ନରମ ଜିନିଷଟା, ସେଥିପାଇଁ ତାକୁ ମାନେ ଲାଳାଚାଳା କରୁଛି, ଆଉ ଏପଟେ ଚୁଲିରେ ନିଆଁ ମଧ୍ୟ ଅଳ୍ପ ଅଳ୍ପ ଦେଉଛି। ତାପରେ ଏବେ ଆମର ଟିକେ ସମୟ ମାନେ କିଛି ସମୟ ଗୋଳେଇବା ପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ଗୋଟେ ଗ୍ଲାସ୍ କାନ୍ଥର ପାଣି ହବ, ପାଣିଟା ଫୁଟିଲେ ଆମର କେତେ ସୁନ୍ଦର ମାନେ ଆମ୍ବ ଟାଙ୍କୁରୁ ତାର ମାଂସ ସବୁ ଛଡ଼ିଯିବ। ଆମର ଗୁଡ଼ୁ ଏମିତିକା ଆମ୍ବ ତରକାରୀ ସେ ଖାଇତେ ଭଲ ପାଏନି, ତାଙ୍କର ଆମ୍ବ ପାଚିଲା ହେଲେ ହେଇଗଲା,
ତାପରେ ଏବେ ଆମ୍ବ ତରକାରୀ ଆମର ହେଇଆସିଲା। ମୁଁ ଚୁଲି ଚାରିକଡ଼େ ଝୋଟେଇ ପରିଷ୍କାର କରିଦେଲି। ଏବେ ଆମ୍ବ ତରକାରୀ ଓହ୍ଲେଇ ଦେଇକି ଆଉ ଦେଖି ଗାଧେଇତେ ଯିବି। ଗାଧେଇ ଆସି ଏବେ ପୂଜାପାଠ ସାରି ଦେଇ ଆଉ ଏବେ ଖାଇବା ପାଇଁ ବସିଯାଇଛି।